ନମସ୍କାର। 2014 ମସିହାଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ଯୁବକ ଯୁବତୀ ମାନଙ୍କୁ ବର୍ଷକୁ 2 କୋଟି ନିଯୁକ୍ତି କଥା କହି ଆଜି ଯାଏଁ ପ୍ରତାରଣା କରିକି ଆସୁଛନ୍ତି। ଗତ 23 ତାରିଖ ଦିନ ଭିଡିଓ କନଫରେନ୍ସ ମାଧ୍ୟମରେ ନିଯୁକ୍ତି ମେଳାକୁ ସମ୍ବୋଧିତ କରିବା ସମୟରେ ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତି ଯୁବକ ଯୁବତୀ ମାନଙ୍କୁ 71,000 ନିଯୁକ୍ତି ପତ୍ର ବାଣ୍ଟିବା କଥା କହିଲେ। ତାପରେ କହିଲେ 1.5 ବର୍ଷ ଭିତରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାରୀ ପଦବୀ ପ୍ରଦାନ କରାଯାଇଛି। ମାନେ ନରେନ୍ଦ୍ର ମୋଦୀଙ୍କର ମିଛ ସବୁ ସୀମା ଟପିଗଲା। ଗତ 2023 ମାର୍ଚ୍ଚ 31 ସଂସଦ ଉପସ୍ଥାପିତ ତଥ୍ୟ ଅନୁଯାୟୀ 9,70,000 କେନ୍ଦ୍ର ସରକାର ପଦବୀ ଖାଲି ପଡିଛି ଏବଂ ଟୋଟାଲ କେନ୍ଦ୍ର ସରକାର ପଦବୀ ହେଉଛି 40 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ 24% ସରକାରୀ ପଦବୀ କେନ୍ଦ୍ର ସରକାର ଖାଲି ପଡିଛି। ଆପଣ କୋଉଭଳି ଭାବରେ ଦେଶର ମେରୁଦଣ୍ଡ ହଉଛନ୍ତି ଦେଶର ଯୁବକ ଯୁବତୀ ମାନେ, ତାଙ୍କୁ ମିଛ କହି ଆପଣ ଭୁଆଁ ବୁଲାଉଛନ୍ତି। ଏଥିରୁ ପ୍ରମାଣିତ ହେଇଯାଉଛି ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି ସେ କେବେ ସତ କହୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମିଛ କହି ଦେଶବାସୀଙ୍କୁ ପ୍ରତାରଣା କରିବା, ଭୁଆଁ ବୁଲାଇବା ଛଡା କିଛି କରୁନାହାନ୍ତି ବୋଲି ଏଥିରୁ ପ୍ରମାଣିତ ହେଇଯାଉଛି।